ଆମେ କେମିତି ଯୋଉ 18 ଟିକିଆ ରହିଲା MCTS ଆଇଡି ତାକୁ କେମିତି ଆମେ 12 ଟିକିଆ ନମ୍ବରର ଟାକୁ ଖୋଜିକି ପାଇବା ଦେଖିବା ସେଇଟା ବା RCH ଆଇଡି କେମିତି 12 ଟିକିଆ ପାଇବା ଏ 18 ଟିକିଆ ଆଇଡିରୁ ଏଗୁଡ଼ା ପୁରୁଣା ଆଇଡି। ତ ପ୍ରଥମେ ଦେଖିବେ ସେ 18 ଟିକିଆ ଆଇଡିଟାକୁ ଆଗେ କପି କରିନେବେ ବା ଲେଖିକି ରଖିନେବେ। ଲେଖିକି ରଖିନେଲା ପରେ RCH ଲଗ୍ଇନ୍ କରିବେ, ଭିଲେଜ୍ ସେଟ୍ କରିବେ, ସେଟ୍ ଲୋକେସନରେ ଯେମିତି ଆପଣମାନେ ପୂର୍ବରୁ ଶିଖିଛନ୍ତି। ଶିଖିଲା ପରେ ନା କଲା ପରେ ଆପଣ ଲୋକେସନ୍ ଲଗ୍ଇନ୍ କଲା ପରେ ସେ 18 ଟିକିଆ ଆଇଡିଟିକୁ ଆଣିକି ଇଲିଜିବୁଲ୍ କପୁଲରେ ସର୍ଚ୍ଚ କରିବେ, ଦେଖିବେ ରେକର୍ଡ ନଟ୍ ଫାଉଣ୍ଡ ଦେଖେଇବ। କାହିଁକିନା ଏଇଠି ତାକୁ ସର୍ଚ୍ଚ କରିବା କଥା ନୁହେଁ। ତାକୁ ଡାଟା ଏଣ୍ଟ୍ରି କି ଯିବେ। ଡାଟା ଏଣ୍ଟ୍ରି ଗଲା ପରେ ଦେଖିବେ ଗୋଟେ ଆଡ଼ଭାନ୍ସ ସର୍ଚ୍ଚ ବୋଲି ଗୋଟେ ଏଇଠି ଆପଣ ତଳେ ଅଛି। ଆଡ଼ଭାନ୍ସ ସର୍ଚ୍ଚ ଘରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଅଛି ଏଲିଜିବୁଲ୍ କପୁଲ୍, ମଦର, ଚାଇଲ୍ଡ ଏଗୁଡ଼ା ସବୁ ଅଛି। ତ ଏଠି ଆମେ ମଦରରେ ସର୍ଚ୍ଚ କରିବା ସେ ଆଇଡିଟାକୁ। ମଦର୍ସ କ୍ଲିକ୍ କଲି, ତାପରେ ଏଇଠି ଦେଖନ୍ତୁ ଅଛି RCH ଏଣ୍ଟ୍ରି ବା ମାଇଗ୍ରେଟେଡ୍ ଫ୍ରମ୍ MCTS। ତ ଏଇଟା ଆମେ MCTSରୁ ଆଣିବା, ସେଥିପାଇଁ ମାଇଗ୍ରେଟେଡ୍ ଫ୍ରମ୍ MCTS ମାରିଲି। ତାପରେ ଏଠି ସର୍ଚ୍ଚ ବାଇ ଅଛି ଅପସନ୍ ଦେଖିବେ, ଆଇଡି କଲି। ତ ସେଇଠି ତଳେ କ'ଣ ପକେଇବେ, ସେ MCTS 18 ଟିକିଆ ଆଇଡିଟି ପକେଇବେ। ପକେଇବା ପରେ ରେଜିଷ୍ଟର୍ଡ ପ୍ରେଗନେଣ୍ଟ ଓମେନରେ ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଦେଖନ୍ତୁ ଦେଖେଇଦବ ହେଇ ସେ ତାଙ୍କର 12 ଟିକିଆ ଆଇଡିଟି ଦେଖେଇଦବ। ସେଇଠୁ ସେଇଠି କ୍ଲିକ୍ କରିପାରିବେ, ନହେଲେ ସେ ଆଇଡିଟାକୁ କପି କରି ନେଇପାରିବେ। କପି କଲା ପରେ ତାକୁ ଯାହା ଆପଣଙ୍କର କାମ ଷ୍ଟେରିଲାଇଜେସନ୍ ହଉ କି ଆଉ ନୂଆ ରେଜିଷ୍ଟ୍ରେସନ୍ ହଉ, ଇସି ରେଜିଷ୍ଟ୍ରେସନ୍ ହଉ, ଯାହା ବି କରିବା କଥା ଆପଣ ସେଇଠି ତାକୁ କରିପାରିବେ ସେ ଡିଟେଲ୍ସ ତକ ନେଇକି। ଥ୍ୟାଙ୍କ ୟୁ।